ଚାଷୀଙ୍କ ଖାତାକୁ ଗଲା ପିଏମ୍ କିଷାନ ସମ୍ମାନ ନିଧିର ତମ କିସ୍ତି। ଚାଷୀଙ୍କ ଖାତାକୁ ଗଲା ଟଙ୍କା। ପ୍ରତି ଚାଷୀଙ୍କ ଆକାଉଣ୍ଟକୁ ଗଲା 2000 ଲେଖାଏଁ ଟଙ୍କା। ବାରାଣସୀରୁ ଚାଷୀଙ୍କ ଖାତାକୁ ପିଏମ୍ କିଷାନ ନିଧିର 20ତମ କିସ୍ତି ପଠାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଉତ୍ତରପ୍ରଦେଶ ବାରାଣସୀରୁ 20,500 କୋଟି ଟଙ୍କା ବାଣ୍ଟିଛନ୍ତି ପ୍ରଧାନମନ୍ତ୍ରୀ ପିଏମ୍ ନରେନ୍ଦ୍ର ମୋଦି। ଡିବିଟି ମାଧ୍ୟମରେ ଦେଶର 9,70,00,000ରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ ଗଲା ଟଙ୍କା। ଓଡ଼ିଶାର 34,85,000 ଚାଷୀ ଏଥିରୁ ଉପକୃତ ହୋଇଛନ୍ତି। 20ତମ କିସ୍ତିରେ ରାଜ୍ୟର ଚାଷୀଙ୍କୁ 697 କୋଟି ଟଙ୍କା ପଠାଇଛନ୍ତି ସରକାର। ପିଏମ୍ କିଷାନ ସମ୍ମାନ ନିଧି ଟଙ୍କା ବଣ୍ଟନ ଅବସରରେ ଅପରେସନ ସିନ୍ଦୁର କଥା ଉଠାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅପରେସନ ସଫଳ ହୋଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମହାଦେବଙ୍କ ଆଶୀର୍ବାଦରେ ଆତଙ୍କବାଦୀଙ୍କଠାରୁ ପ୍ରତିଶୋଧ ନେବା ସମ୍ଭବ ହୋଇଛି। ପରବର୍ତ୍ତୀ ଖବର ବିଏସ୍ଏନ୍ଏଲ୍ ଏକ ନୂଆ ରିଚାର୍ଜ ପ୍ଲାନ୍ ଲଞ୍ଚ କରିଛି, ଯାହାକି ସୀମିତ ସମୟ ପାଇଁ ରହିଛି। ସରକାରୀ ଟେଲିକମ କମ୍ପାନୀ ନିଜର ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଏହି ପ୍ଲାନ୍ ବାବଦରେ ସୂଚନା ସେୟାର କରିଛି। ସ୍ୱାଧୀନତା ଦିବସ ଉପଲକ୍ଷେ କମ୍ପାନୀ ଏହି ପ୍ଲାନ୍ ଲଞ୍ଚ କରିଛି। ଫ୍ରିଡମ ଅଫର ଅନୁସାରେ କମ୍ପାନୀ ଏହି ପ୍ଲାନ୍ ଆଣିଛି। ଏଥିରେ ଗ୍ରାହକଙ୍କୁ ଡାଟା କଲିଂ ସାଙ୍ଗକୁ ଅନ୍ୟ ବେନିଫିଟ୍ସ ମିଳିବ। ଏଥିରେ ଆପଣମାନେ ଦୈନିକ 2 GB ଡାଟା ଓ ଅସୀମିତ କଲିଂର ସୁବିଧା ପାଇପାରିବେ। ବିଏସ୍ଏନ୍ଏଲ୍ ଫ୍ରିଡମ ଅଫରର ମୂଲ୍ୟ 1 ଟଙ୍କା ରହିଛି ଓ ଏହା 30 ଦିନ ଭାଲିଡିଟି ସହିତ ଆସୁଛି। 1 ଅଗଷ୍ଟରୁ 31 ମଧ୍ୟରେ ଏହି ଫାଇଦା ମିଳିପାରିବ। ଏଥିପାଇଁ ଆପଣଙ୍କୁ ବିଏସ୍ଏନ୍ଏଲ୍ କମନ ସର୍ଭିସ ସେଣ୍ଟରକୁ ଯିବାକୁ ପଡ଼ିବ। ଏଥିରେ ଗ୍ରାହକଙ୍କୁ 2 GB ଦୈନିକ ଡାଟା ମିଳିବ, ଯାହା 4G ରହିବ। ଏହାଛଡ଼ା କମ୍ପାନୀ ଅନଲିମିଟେଡ୍ ଭଏସ୍ କଲିଂ ଓ ଡେଲି 100 SMS ମଧ୍ୟ ଅଫର କରୁଛି। ପରବର୍ତ୍ତୀ ଖବର ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ଲାଷ୍ଟିକ୍ ବୋତଲ କିମ୍ବା ବିନା ଅନୁମୋଦିତ ପାତ୍ରରେ ପେଟ୍ରୋଲ ଓ ଡିଜେଲ ବିକ୍ରି, ପରିବହନ ଓ ଗଚ୍ଛିତ ହେଉଥିବା ରାଜ୍ୟ ସରକାରଙ୍କ ନଜରକୁ ଆସିଛି। ଏଭଳି ଅସୁରକ୍ଷିତ ଅଭ୍ୟାସ ଜନସାଧାରଣଙ୍କ ସୁରକ୍ଷା, ପରିବେଶ ଉପରେ ଗମ୍ଭୀର ବିପଦ ସୃଷ୍ଟି କରୁଛି। ତେଣୁ ଜନସାଧାରଣଙ୍କ ସୁରକ୍ଷାକୁ ନଜରରେ ରଖି ରାଜ୍ୟ ସରକାର ପ୍ଲାଷ୍ଟିକ୍ ବୋତଲରେ ପେଟ୍ରୋଲ ଓ ଡିଜେଲ ବିକ୍ରି, ପରିବହନ ଓ ଗଚ୍ଛିତ ରଖିବାକୁ ନିଷିଦ୍ଧ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ରାଜ୍ୟରେ ବର୍ଷା ଧୀରେ ଧୀରେ କମିଥିବା ବେଳେ ଏବେ ଅଧିକାଂଶ ଜିଲ୍ଲାରେ ଗରମ ଓ ଗୁଳୁଗୁଳି ଅନୁଭୂତ ହେଉଛି। ରବିବାର ଆଭ୍ୟନ୍ତରୀଣ ଓଡ଼ିଶା ସହ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ମାତ୍ର 7 ତାରିଖ ଯାଏ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବଜ୍ରପାତ ହେବା ଆଶଙ୍କା ରହିଛି। ଏଥିପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସେସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରବିବାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୁବର୍ଣ୍ଣପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଞ୍ଜାମ ଓ ଗଜପତି ଆଦି ଜିଲ୍ଲାକୁ ବିଜୁଳି ଏବଂ ଘଡ଼ଘଡ଼ି ଆଶଙ୍କା ଥିବାରୁ ସତର୍କ କରାଯାଇଛି।